तुम वर्षा जानी आज ता स्कूल जीबिनी आ पूरा बहुत जोर से वर्षा करो आज स्कूल जीबिनी ତା ସହିତ କଥା ହଉଥିଲୁ ना वो पास हुई तुम ଖାଇସାରିଲୁ ନା ଯାଉଁ ସ୍କୁଲ देखुस तो वो केड़े तुसे वर्षा जानी 7 दिन के आसीबानी मु एका जाई कोन करबी ସେ କଥା ହେଇପାରିବୁ ନାହିଁ ଜଲ୍ଦି ସ୍କୁଲ ଯା କେତେ ଖାତେ ଗୋଟେ ଗାଁରୁ ବୁତି କାଲା ଆଉ ना हम स्कूल जीबिनी କଣ କହିଲୁ ବଡ଼ କିଆ ଯିବୁନି सब बोले रे मारी गोल बदनी ଏଇଠି ଅନାଇଲୁ ଅଧା ବାଟ ଯଦି ଛାଡ଼ିକି ଆସିବୁ ହାନି ବି ଯାଇକି ଆଖି ମୋର ଓଦା ଓଦା ଜଳୁଛି ମନ ମୁଁ ତତେ ପଚାରିଥିଲି बोगते कोइबनी ନା ନା କହିବିନି ଯା ଆଲୋ ବେଲୋ ମା ତୁ ପୁଅଟା ଏତେ ହାରାମି ନା ସେ ସ୍କୁଲ ନ ଯାଇ ଆଜି କାଦୁଅରେ ପଡୁଥିଲା